ନମସ୍କାର ସାଙ୍ଗମାନେ, ଆପଣଙ୍କ ପ୍ରିୟ ଧାରାବାହିକ ତୁ ରାଜା ମୋ ରାନୀ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ। ହଁ ସାଙ୍ଗମାନେ, ଆଜି ରାନୀ ଯେତେବେଳେ ରାଘବକୁ ଚାପୁଡ଼ା ମାରିଲା, ରାଘବ ରାଗିକି ରାନୀର ପାଟିକୁ ପୁଣି ବାନ୍ଧିଦେଲା ଆଉ ନନାକୁ ବି ନେଇକି ଆସିଛି ସାଙ୍ଗରେ। ରାଘବ କହିବ, ତୁମ ପାଟି ବନ୍ଧା ହେଇସାରିଛି ରାନୀ, ଆଉ ଏବେ ତୁମେ ଯେତେ ଚେଷ୍ଟା କଲେ ବି ଜମା ପାଟି କରିପାରିବନି। ରାନୀ କିଛି କହିବାକୁ ଚାହୁଁଛି, ହେଲେ କହିପାରୁନି। ଭାରି ଚିଡ଼ି ଚିଡ଼ି ହେଉଛି। ରାଘବ ଉପରେ ସେ ବହୁତ ଜୋର ରାଗୁଛି। ତ ରାଘବ କହିବ, ତାପରେ ବି ତୁମେ ଯଦି ପାଟି କରିବାକୁ ଚେଷ୍ଟା କରିବ, ତାହେଲେ ତୁମ ଦେହ ଖରାପ ହେଇଯିବ, ଆଉ ସେଇଟା ବିଶ୍ୱାସ କର, ମୋତେ ଜମା ବି ଭଲ ଲାଗିବନି। ହଉ ଆଚ୍ଛା ନନା, ଏ ଯେ ଜାତକ ମୋତେ ତ ଦେଖି ଆସେନି, ମୋର ଯାହା ବିଶ୍ୱାସ ହେଉଛି ନା, ରାନୀଙ୍କର ମୋର ଜାତକ ନିହାତି ରାଜଜାତକ। ଏମିତିରେ ବି ଆମ ଦୁଇ ଜଣଙ୍କର ତ ଜାତକ ମେଳା ହେଇସାରିଛି। ଏବେ ବାସ୍ ଆପଣ କୁହନ୍ତୁ, ଆମ ବାହାଘର ପାଇଁ ଶୁଭ ସମୟ କେବେ? ତାପରେ ନନା କହିବେ, ଦେଖନ୍ତୁ, ବାହାଘର ପାଇଁ କାଲି ଦିନ ଅତ୍ୟନ୍ତ ଶୁଭ ଅଛି। ରାଘବ କହିବ, କାଲି? କାଲି ନୁହଁ ନନା, ଆଜି ଆଜି ବାହାଘର ହେବ ହେଇପାରେ। ରାନୀ ବାହାଘର କଥା ଶୁଣି ବହୁତ ଜୋରେ ଡରିଯିବ। ରାଘବ ସତରେ ମୋତେ ବାହା ହେଇଯିବନି ତ? ତ ତାପରେ ରାଘବ କହିବ, ନନା ଆପଣ କୁହନ୍ତୁ, ଆଜି ଆମ ଦୁଇ ଜଣଙ୍କର ବାହାଘର ହାତ ଗଣ୍ଠି ପଡ଼ିବା ପାଇଁ ଶୁଭ ସମୟ କେତେବେଳେ? ତାପରେ ରାଘବ କେତେବେଳେ? ତାପରେ ରାଘବ ରାଗି ଯାଇ କହିବ, ଦେଖ ନନା, ଯଦି ଆଜି ପାଇଁ ଶୁଭ ମୁହୂର୍ତ୍ତ କାଢ଼ି ନପାରିବ କହି, ଏମିତି କହି ରାଘବ ଜୋରସେ ହସିବ ଆଉ କହିବ, ତମ ଝିଅଙ୍କର ଗଲା। ତାପରେ ନନା ଡରିଯାଇ କହିବ, କହିଥିଲି କାଲି ଶୁଭ ଦିନ, ହେଲେ ତିଥିବାର ନକ୍ଷତ୍ର ହିସାବରେ ଆଜି ରାତି 8:30 ଶୁଭ ମୁହୂର୍ତ୍ତ ଅଛି। ତାପରେ ନନା ଏସବୁ ଡରିଯାଇ ଏମିତି କହିଲେ। ତାପରେ ରାଘବ କହିବ, ଆଚ୍ଛା ରାନୀ, ତମେ ମୋ ପାଇଁ ଆଜି ରାତିଟା, ଆଜି ତ ଆମ ବାହାଘର ହେବ, ତୁମେ ମୋ ପାଇଁ ବଧୂ ବେଶ, ବହୁ ବେଶ ସାଜିକି ପୁରା ବବାଲ ହେଇକି ଆସିବ। ତାପରେ ରାନୀ ରାଗିଯିବ। ତୁ କ'ଣ ମନେ ମନେ ତୁ କ'ଣ ଭାବୁଛୁ? ମୁଁ ତୋତେ ବାହା ହେବି ବୋଲି ଭାବୁଛୁ? ହଁ ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି? ରାଘବ ସତରେ ବାହା ହେଇଯିବ ନା ରାଜ ତାକୁ ରକ୍ଷା କରିବାକୁ ଆସିବ? ମୁଁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।